ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ବିଜ୍ଞାନ କ୍ଲାସକୁ ସୁସ୍ୱାଗତ। ପିଲାମାନେ, ଆଜିର ବିଷୟ ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ। ଏହି ବିଷୟଟି ପଢ଼ିବା ପୂର୍ବରୁ ଆମେମାନେ ଗୋଟିଏ କାହାଣୀ ଶୁଣିବା। ମନ ଦେଇ ଶୁଣିବ ତ? ବାଘ ମାମୁଁର ବାହାଘର। ସବୁ ପଶୁପକ୍ଷୀକୁ ନିମନ୍ତ୍ରଣ ହୋଇଛି। ଘୋଷଣା ହୋଇଛି, ସେଇଦିନ ପାଇଁ କୌଣସି ଜୀବଜନ୍ତୁଙ୍କ ମଧ୍ୟରେ କିଛି ଶତ୍ରୁତା ରହିବ ନାହିଁ। ମହାରାଜ ବାଘ ସ୍ୱୟଂ ଦରବାରରେ ବିଜେ ହୋଇଛନ୍ତି। ପାଖରେ ଭାଲୁ, ବିଲୁଆ, ହାତୀ ପ୍ରଭୃତି ଉପସ୍ଥିତ। ଭାଲୁ ତାଙ୍କର ଭୋଜି ଆୟୋଜନ କଥା ଜଣାଇ କହିଲା, ମହାରାଜ, ଭୋଜି ପାଇଁ ମୁଁ ସହରୀ ବ୍ୟବସ୍ଥା କରିଛି। ପଲଉ, ମାଂସ, କ୍ଷୀରି, ଡାଲି, ଛେନା, ତରକାରୀ, ଖଟା, ଭଜା, ମାଛ, ମିଠା ପ୍ରଭୃତିର ବ୍ୟବସ୍ଥା ହୋଇଛି। ଭାଲୁର ଖାଦ୍ୟ ତାଲିକା ଶୁଣି ବିଲୁଆ ମୁହଁ ମୋଡ଼ିଦେଲା। ବାଘ ମାମୁଁ ଜାଣେ ବିଲୁଆ ବଡ଼ ଚତୁର, ଏଣୁ ତା ଆଡ଼କୁ ଚାହିଁ ପଚାରିଲେ, କି ହୋ, ତୁମେ କ'ଣ କହୁଛ, ଭଲ ହେବଟି? ବିଲୁଆ କହିଲା, ମହାରାଜ, କଥାରେ ଅଛି, ନିଜ ରୁଚି ଭୋଜନ। ଆମ ରାଜ୍ୟରେ ଏସବୁ ମଣିଷର ଭୋଜନ ପସନ୍ଦ ନୁହେଁ। ସମସ୍ତଙ୍କର ଖାଦ୍ୟ ଅଲଗା ଅଲଗା। ହାତୀ ପାଇଁ ଡାଳ ତ କୁକୁର ପାଇଁ ମାଂସ। ଆମର ଖାଇବା ଅଭ୍ୟାସ ବି ସମସ୍ତଙ୍କର ସମାନ ନୁହେଁ। କିଏ ପାରା ଭଳି ଖୁଣ୍ଟି ଖୁଣ୍ଟି ଖାଏ ତ କିଏ ଗାଈ ଭଳି ପାକୁଳି କରେ। ଏଣୁ ଖାଦ୍ୟ ବ୍ୟବସ୍ଥା ଜୀବଜନ୍ତୁଙ୍କ ପସନ୍ଦ ମୁତାବକ କରାଯାଉ। ବାଘ ମାମୁଁଙ୍କୁ କଥାଟି ପସନ୍ଦ ହେଲା। ବିଲୁଆକୁ ସାବାସ ଦେଲେ। ସମସ୍ତେ ମିଳିମିଶି ଭୋଜିର ଆୟୋଜନ କଲେ। ବାହାଘର ପରେ ସମସ୍ତେ ଏକାଠି ବସି ଭୋଜି ଖାଇଲେ। ଏହି ଗଳ୍ପରୁ ଆମେ ଜାଣିଲେ ଯେ ସମସ୍ତ ଖାଦ୍ୟ ଓ ଖାଦ୍ୟ ଅଭ୍ୟାସ ଅଲଗା ଅଲଗା। ତେବେ ଆସ ଜାଣିବା କେଉଁ ଜୀବ କ'ଣ ଖାଆନ୍ତି। ଗାଈ ଗାଈ କ'ଣ ଖାଏ? ଗାଈ ଘାସ, ପାଳ, କୁଣ୍ଡା, ତୋରାଣି ଖାଏ। ସେହିଭଳି ଛେଳି, ହାତୀ ଏମାନେ କ'ଣ ଖାଆନ୍ତି? ଡାଳ ଖାଆନ୍ତି। ଘୋଡ଼ା ଘାସ ଖାଏ। ତ କେତେକ ଜୀବ ଜାଣିଲେ ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ତ ଏଥିରୁ ଆମେ ଜାଣିଲେ, ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଆଉ କିଛି ପ୍ରାଣୀ ଅଛନ୍ତି ଯେଉଁମାନେ, ଯେମିତି ବାଘ ମାଂସ ଖାଏ, କେବଳ ମାଂସ ଖାଇବ। ସିଂହ ଅନ୍ୟ ପ୍ରାଣୀର ମାଂସ ଖାଏ। ବିଲୁଆ ମଧ୍ୟ ଅନ୍ୟ ପ୍ରାଣୀର ମାଂସ ଖାଏ। ବଗ ମାଛ ଖାଏ। ତ ଏଇଭଳି କିଛି ପ୍ରାଣୀ ଅଛନ୍ତି ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଇଥାନ୍ତି। ତ ଏଥିରୁ ଆମେ କ'ଣ ଜାଣିଲେ? ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ସେହିଭଳି ମଣିଷ। ମଣିଷ ଆମେ ଜାଣିଛନ୍ତି, ମଣିଷ ସବୁ ଖାଏ, ଉଦ୍ଭିଦଜାତ ଦ୍ରବ୍ୟ ବି ପ୍ରାଣୀଜାତ। କୁକୁର ମଧ୍ୟ, କୁକୁର, କାଉ, ବିଲେଇ ଏମାନେ ମଧ୍ୟ ସେଇ ଉଦ୍ଭିଦଜାତ ଓ ପ୍ରାଣୀଜାତୀୟ ଖାଦ୍ୟ ଖାଆନ୍ତି। ତ ନିଜର ଖାଦ୍ୟ ପାଇଁ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଏମାନେ ଖାଇଥାନ୍ତି। ତ ଏଥିରୁ ଆମେ କ'ଣ ଜାଣିଲେ? ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। ମନେ ରହିଲା ପିଲାମାନେ? ତ ଆଜି ଆମେ କିଏ କ'ଣ ଖାଆନ୍ତି ସେ ବିଷୟରେ ପଢ଼ିଲେ। ପରବର୍ତ୍ତୀ କ୍ଲାସ୍ରେ କିଏ କିପରି ଖାଏ ସେ ବିଷୟରେ ଜାଣିବା।